ଫାର୍ଷ୍ଟ ଟାଇମ୍ ବସୁ ବାବୁନୁ ଏକା ସାଙ୍ଗରେ ଏସ୍ପ୍ଲାନ୍ ବୁଲିବାକୁ ଯାଇଛନ୍ତି। ଫାର୍ଷ୍ଟ ଟାଇମ୍ ବସୁ ବସୁ କ'ଣ ଖାଇବୁ ତାପରେ କଫି ସପରେ ବସିକି କିଛି ଖାଇବୁନି ତ ପଳେଇବା ପଳେଇବା ଘରକୁ ପଳେଇବା ଆଉ ବୁଲିବାନି ବୁଲା ହେଇଗଲା। ଏକ୍ସପ୍ଲେନ୍ କରୁଛି କେମିତି ଲାଗୁଛି ଏକ୍ସପ୍ଲେନ୍ କେତେ ବଡ଼ ସେଟା କହୁଛି। ବାପା ବାବୁନୁ ଡିସାଇଡ୍ ହେଉଛି କ'ଣ ଖାଇବ। ଡିସାଇଡ୍ କଲୁ ଥଣ୍ଡା ବାବୁନୁ ବସୁ ମଜାରେ ନାଚୁଛନ୍ତି, ବହୁତ ଖୁସି ଅଛନ୍ତି। ଏତେ ବଡ଼ ହଲ୍, ଏତେ ଲାଇଟ୍, ଏତେ ଲୋକ ଦେଖି ଖୁବ୍ ନାଚୁଛନ୍ତି। କେମିତି ଲାଗିଲା? ବଢ଼ିଆ ଲାଗିଲା। ତମକୁ କେମିତି ଲାଗିଲା? ତମକୁ କେମିତି ଲାଗିଲା? ଆଇସ୍କ୍ରିମ୍ ଆସିବ ବୋଲି ଏତେ ବଡ଼ ମଲ୍, ବାପା ଏତେ ବଡ଼। ଆମେ ରହିବା ନା ପଳେଇବା? ଏତେ ବଡ଼ ରହିବା ନା ପଳେଇବା? ଆକ୍ସନରେ କହୁଛି ପଳେଇବା। ଦାଦା କ'ଣ କହୁଛ? ଦାଦା ପପ ନାଦି ଯାଉଛି। ନୂଆ ଚପଲ ଆଇଛି। ଦେଖେଇଲୁ ଏପ୍ରୁଭେଲ ଦେଖେଇଲୁ। ନୂଆ ଚପଲ ଦେଖାନି ଏଠି ଗଲୁ ଏଠିକା କାଇଁ ଏଇଟା ନୂଆ ଚପଲ କାଇଁ କେତେ ସୁନ୍ଦର ହେଇଛି। ନୂଆ ଚପଲ ନୂଆ ଚପଲ ଆସିଗଲା ଅପେକ୍ଷା ଆଇସ୍କ୍ରିମ୍ ତାର ମଜା ହେଉଛି, ତାର ନାଚ ଗୀତ ଚାଲିଛି। ଦେଖ ଇଏ କେମିତି ହଉଛି ଖାଲି ହଉନ ସେଠି ସେଇଠି ରଖୁନୁ ମୁଁ ଆଣିବି।
ଏ ବାବୁନଟା ନାଚୁଛି ଭାରି ଖୁସି ତୁ ଟେବୁଲ ଗଛ ବାବନ ବାବନ ଛାଡ଼ ଛାଡ଼ ତାକୁ ବାବନ ଆମେ ରିଟର୍ନ କଲୁ ଏକ୍ସପ୍ଲେନ୍କୁ ଧରିକି ଆସିଛୁ ବାବୁନଟାର କାନ୍ଧ ଉପରେ ବାବାର କାନ୍ଧ ଉପରେ ବସି ନାଚ ମଜା ନେଉଛି ବସି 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 ଯାଉଛି ବସି बसो बाबुन आने देखो बाबुन बाबुन हंसी देखो हंसी बाबुन खुशी से